ପରିଚୟ ସୁଧୀର ଚନ୍ଦ୍ର ଖୁଣ୍ଟିଆ, ଆଇନଜୀବୀ, ଜଗତସିଂହପୁର। ଆଜି ଯେଉଁ ଡ୍ରାଇଭର ମହାସଂଘର ପାଳନ ହେଉଛି ତା ବିଷୟରେ ଟିକେ କିଛି କହିବେ। ଡ୍ରାଇଭର ମହାସଂଘ ଆମେ ଦେଖୁଥିଲୁ ଆରମ୍ଭ କରିଥିଲେ, ବିଭିନ୍ନ ଜାଗାରେ ବୋର୍ଡ଼ ଲଗାଇଥିଲେ ଯେ ଡ୍ରାଇଭର ମହାସଂଘ ତିର୍ତ୍ତୋଲ, ଡ୍ରାଇଭର ମହାସଂଘ ନରୁଆ, ଡ୍ରାଇଭର ମହାସଂଘ ତୁଳଙ୍ଗ। ଆଜି କିନ୍ତୁ ସକାଳୁ ଏଇ ଯେଉଁ ଉଦ୍ୟମାନ ଦେଖିଲୁ, ସକାଳୁ ତାଙ୍କ ନିଜ ଜୀବନ ଜୀବିକା ସଙ୍ଗେ ସଙ୍ଗେ ଯେତେବେଳେ ସାମାଜିକ ଉନ୍ନତି ପାଇଁ ସେମାନେ ଆଗଭର ହେଇଛନ୍ତି। ଆଜି ସବୁ ଆମ ଏ ଅଞ୍ଚଳର ସବୁ ବର୍ଷା ଦିନ ପରେ ଯେଉଁ ଅଳିଆ ଜଙ୍ଗଲ ହେଇଛି, ଯେଉଁ ଜରି ଗୋଟେକି ସଫା କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ସେଠାରେ ମୁଁ ଅତ୍ୟନ୍ତ ଖୁସି ଏବଂ ନିଜକୁ କୋଉ ଜାଗାରେ ସବୁ ସଫା ଆଜି ଏଇଠି ତୁଳଙ୍ଗର ହନୁମାନ ମନ୍ଦିର ଆଗରେ କରିଛନ୍ତି, ପରଶୁରାମଜୀଉ ମଠ ତୀର୍ଥ ମଠ ତଅଁରାରେ କରିଛନ୍ତି ଏବଂ ପରଶୁରାମଜୀଉ ହାଇସ୍କୁଲର ଚତୁଃପାର୍ଶ୍ୱ ସଫା କରିଛନ୍ତି ଏବଂ ଅନାମନା ଗଛ ବର୍ଷା ଦିନର ସବୁ ଉପଡ଼ାପଡ଼ି କରିକି ଯେଉଁ କରୁଛନ୍ତି, ସୁଗମ କରିଛନ୍ତି ଜୀବନଯାତ୍ରା, ସାମାଜିକ ଉନ୍ନତି କରୁଛନ୍ତି। ଆମେ ତା ପାଇଁ ବହୁତ ନିଜକୁ ଖୁସି ମନେ କରୁଛୁ ଯେ ଡ୍ରାଇଭର ମାନଙ୍କର ଏତେ ଅବଦାନ ଅଛି ଯେ ସେମାନେ ଗାଡ଼ି ଚଲାଇବା ସାଙ୍ଗେ ସାଙ୍ଗେ ନିଜ ପେଟ ପାଟଣା ସାଙ୍ଗେ ସାଙ୍ଗେ ସମାଜର ମଧ୍ୟ ଉନ୍ନତି କରିବା ପାଇଁ ଇଚ୍ଛା କରୁଛନ୍ତି। ଏମିତି ଆଗଭର ହେଲେ ଦେଶ ଆଗକୁ ଯିବ ଏବଂ ଦେଶ ପାଇଁ ଏମାନେ ଜଣେ ଜଣେ ଭଲ ସୁନାଗରିକ ବୋଲି ଆମେ ଚିନ୍ତା କରୁଛୁ ନିଜକୁ। ଜୟ ଜଗନ୍ନାଥ।